ହାଏ, ହ୍ୟାଲୋ ଫ୍ରେଣ୍ଡ। 5ଟା ଖଣ୍ଡେ ହେବ, ଗାଡ଼ି ମୋର ସଜାଡ଼ିବା ପାଇଁ ଦେଇଥିଲି। ଯାଉଛି ଗାଡ଼ିଟା ନେଇ, ଗାଡ଼ିଟା ନେଇକି ଆସିବି, କାରଣ ଗାଡ଼ି ବହୁତ ଦିନ ହେଲା ସଜାଡ଼ିବାକୁ ଦେଇଥିଲି, ତଥାପି 3-4 ଦିନ ହେଲାଣି। ତାକୁ ସଜାଡ଼ି ନେଇକି ଆସିବି। ବୋଉ ଘରେ ବି କେହି ନାହାନ୍ତି, କୁଆଡ଼େ। ରେଡ଼ି ହେଇଯିବା। ଆସିକି ମୋ ପୁଅକୁ ଉଠେଇଦେଲି। ପୁଅକୁ ଉଠେଇଲା ପରେ ଭଉଣୀ ଦେଖିଲି, ଭଉଣୀ ଶୋଇଛି। ଭଉଣୀକୁ ଉଠେଇଲି, ପୁଅକୁ ଟିକେ ଗେଲ କରିଲି। ତାପରେ ମୋ ଭଉଣୀକୁ ଉଠେଇଦେଲି। ଭଉଣୀକୁ ଉଠେଇ ସାରିଲା ପରେ ନା ନା, ଦିନ ଦାଣ୍ଡ ବି ଟିକେ ଓଳେଇଦେଲି। ଓଳେଇଦେଲି, ଦାଣ୍ଡ ଓଳେଇ ସାରିଲା ପରେ ବାସନ ବହୁତ ସାରା ପଡ଼ିଥିଲା, ବାସନ ବି ଟିକେ ମୁଁ ମାଜିଦେଲି। ବାସନ ତ ଏତେ ସାରା, ମୋ ଭଉଣୀ ସେଇ ଟାଇମ୍ରେ ଆସି କହୁଛି, "ଏଠି କ'ଣ କରୁଛୁ?" ବାସନ ମାଜିଦେଲା ପରେ ମୁଁ ମାର୍କେଟ ଯିବା ପାଇଁ ରେଡ଼ି ହେଇଗଲି। ଦେଖନ୍ତୁ, ମାର୍କେଟ ଯିବା ପାଇଁ ପୁରାପୁରି ମୁଁ ରେଡ଼ି। ଷ୍ଟାଇଲ୍ ବି ଟିକେ ମାରିଦେଲି, କାରଣ ଷ୍ଟାଇଲ୍ ମାରିବା ନିହାତି ଜରୁରୀ। ଷ୍ଟାଇଲ୍ ଟିକେ ମାରିଦେଲି, ତାପରେ ମାର୍କେଟ ଯିବା ପାଇଁ ରେଡ଼ି ହେଇଗଲି। ରେଡ଼ି ହେଲା ବେଳେ ଦେଖିଲି ବୋଉ ଏଠି ରୋଷେଇ ପାଇଁ ପରିବା ପତ୍ର କଟାକଟି। ପଚାରୁଛି, "କ'ଣ କରିବୁ ବୋଉ?" ତୁ କ'ଣ କରୁଛୁ ରୋଷେଇରେ? କ'ଣ କରୁଛୁ? ରୋଷେଇ ହବ, ସେ ପିଆଜ ଅଦା ଏମିତି ବଟା ହବ, ମସଲା। ହାଁ? ଭାତ ବସିଛି, ମସଲା ବଟା ହବ, ବଡି ଆଳୁ ବୋଉ ସହିତ ତରକାରୀ। କଥା ହେଇ ମୁଁ ମାର୍କେଟ ଚାଲିଲି। ମାର୍କେଟରେ ଯାଇ ମୁଁ ପାର୍ଲରରେ ପହଞ୍ଚିଲି, କାରଣ ପାର୍ଲରରେ ମୋର ଆଇବ୍ରୋ ସେଭ୍ କରିବାର ଥିଲା। ଆଇବ୍ରୋ ସେଭ୍ କରିସାରିଲା ପରେ ତାପରେ ମୁଁ ଲେଡ଼ିଜ୍ କର୍ଣ୍ଣର ଗଲି। ଲେଡ଼ିଜ୍ କର୍ଣ୍ଣର ମୋର ଇୟରିଂ କିଛି କିଣିବାର ଥିଲା। ଇୟରିଂ କିଣିଲି। ଇୟରିଂ କିଣି ତାପରେ ମୁଁ ଘରକୁ ଫେରିଲି। ଏଇଠି ଭିଡ଼ିଓ ଶେଷ କରୁଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ।